ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଭାରତର ମହାପର୍ବ ସାଧାରଣ ନିର୍ବାଚନର ଆଜି ହେଉଛି ତୃତୀୟ ପର୍ଯ୍ୟାୟ। ଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ମୋଟ ଦଶଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 93 ସିଟ୍ ପାଇଁ ହେଉଛି ଭୋଟିଂ, ଯାହା ମଧ୍ୟରେ ରହିଛି ଆସାମର 4, ବିହାରର 5, ଛତିଶଗଡ଼ର 7, ଗୋଆର 2, କର୍ଣ୍ଣାଟକର 14, ମଧ୍ୟପ୍ରଦେଶର 9, ମହାରାଷ୍ଟ୍ରର 11, ଉତ୍ତରପ୍ରଦେଶର 10, ପଶ୍ଚିମବଙ୍ଗର 4, ଜମ୍ମୁ କାଶ୍ମୀରର 1, ଦାଦ୍ରା ନଗର ହାଭେଲି ଡାମନ ଡିଉର ଗୋଟିଏ ଲେଖାଏଁ ଆସନ। ସେହିପରି ଗୁଜରାଟର ସମସ୍ତ 26 ଯାକ ଆସନରେ ବି ଆଜି ପଡ଼ିଥାନ୍ତା ଭୋଟ। ମାତ୍ର ସୁରତରେ ବିରୋଧୀ ପ୍ରାର୍ଥୀ ନଥିବାରୁ ବିଜେପି ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯାଇଥିବାରୁ ଏହି ଆସନକୁ ଛାଡ଼ି ଅନ୍ୟ 25 ଆସନରେ ଭୋଟିଂ ହେଉଛି। 93 ଆସନରେ 1351 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।